4 ବର୍ଷ ହେଲା ସିକେସିରେ ଅଣ୍ଡରରେ ଆମେ କାମ କରୁଥିଲୁ। ଆୟୁଷ ଲଣ୍ଡନରେ ଗୋଟେ ଚାଇନା କୁଲୁନ ବୋଲି କମ୍ପାନୀ ଅଛି, ଆମେ 4 ବର୍ଷ ହେଲା ତା ସହିତ କାମ କରିଥିଲୁ। ବିଗତ 2 ବର୍ଷ ହେଲା ତାର କାମ ସରିଲାଣି, କିନ୍ତୁ ବାକି ଅର୍ଥ ଆମର ମାଗିବାରୁ ଏପର୍ଯ୍ୟନ୍ତ 2 ବର୍ଷ ହେଲା ଆଜିକାଲି କେମିତି କହିକିରି ଆମମାନଙ୍କର ପଇସା ମିଳୁନି। ତାପରେ ଆମେ ସବୁ ଆମର ପ୍ରଶାସନଠୁ ଆରମ୍ଭ କରିକିରି ଆୟୁଷ ବି କହିଥିଲା ଯେ କମିଟମେଣ୍ଟ କରିଥିଲା ଯେ ସେମାନେ କାମ କରନ୍ତୁ, ଆପଣ ନ ଦେବ ଆମେ ପଇସା ଦେବୁ। ବର୍ତ୍ତମାନ କେହି ନ ଶୁଣିବାରୁ ଆମେ ବାଧ୍ୟ ହୋଇକରି ଗଣଧାରଣାରେ ବସିଛୁ। ଯଦି ଆଗାମୀ ଦିନରେ ଆମେ ଯଦି ପଇସା ଆମର ନ ମିଳେ ତାହେଲେ ଆମେ ବାଧ୍ୟ ହୋଇକରି ଅର୍ଥନୈତିକ ଅବରୋଧ କରିବୁ। କୁଛ କଣ୍ଟ୍ରାକ୍ଟର ଲୋକକୁ 2 ସାଲ ହୋଗିଆ କାମ ଖତମ ହୋଇ, କୁଛ ଲୋକକୁ 3 ସାଲ ବି ହୋଗିଆ, ବଟ କିସି ବି କଣ୍ଟ୍ରାକ୍ଟର କେ ଅଭି ତକ ଫୁଲ ପେମେଣ୍ଟ ନହିଁ ହୁଆ। ଅର୍ ଲାଷ୍ଟ ହମ ଲୋକ 2 ସାଲ ସେ ହର ଆଦମୀ ପରେଶାନ ହେ। ଚାଇନିଜ ଲୋକ 2020 ମେ ଓ ଲୋକ ଚଲା ଗିଆ ୟହାଁ ସେ, ଉସକେ ପହଲେ ଏ ଲୋକ ହମ ଲୋଗୋଁ କୋ ଆଶ୍ୱାସନ ଦିଆ କି ସାରା ପେମେଣ୍ଟ ଆପ ଲୋଗୋଁ କା ହୋ ଜାଏଗା, ବଟ ହମ ଲୋକ କଣ୍ଟିନ୍ୟୁ ଫଲୋଅପ୍ ମେ ହେ ଅର୍ କଣ୍ଟିନ୍ୟୁ ହମ ଲୋକ ଲେଟର ଭି ଦେ ରହେ ହେ। ଉସକେ ବାୱଜୁଦ ଭି କୋଇ ରେସ୍ପନ୍ସ ଲିଟି ବାଲା କାମ କୋଇ ନହିଁ କର ରହା ହେ, କୋଇ ଭି ପେମେଣ୍ଟ ଦେନେ କେ ଲିଏ କୁଛ ଭି ବାତ ନହିଁ କର ରହା ହେ ପୋଜିଟିଭ। CKC କେ ହମ ଲୋକ ଫଲୋଅପ୍ କର ରହା ହେ ତୋ CKC ବାର ବାର ରିପିଟ କର ରହା ହେ ହମ ଲୋଗୋଁ କୋ କି ପେମେଣ୍ଟ ଆଏଗା ତୋ ହମ ଦେଙ୍ଗେ। IUCL ସେ ଆନେ ବାଲା ହେ ଆନେ ବାଲା ହେ ଐସା କରକେ ବହୁତ ଲଙ୍ଗ ଟାଇମ ସେ ବୋଲ ରହା ହେ, ବଟ କୁଛ ଭି ଅଭି ତକ ପେମେଣ୍ଟ ହୁଆ ନହିଁ।